ଜୟଗୁରୁ। ଆପଣମାନଙ୍କର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପ୍ରୟାସକୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ସେଇ ପରମ ପ୍ରେମମୟ ପରମ ଦୟାଲଙ୍କର ସେଇ ଦିବ୍ୟ ବାଣୀରୁ ଆପଣମାନଙ୍କ ନିକଟରେ କିଛି ତୋଳି ଧରିବାକୁ ଯାଉଛୁ। ଆଜିର ଆଲୋଚନାର ବିଷୟ, ଇଷ୍ଟପ୍ରୀତିର ଲକ୍ଷଣ କ'ଣ? ଇଷ୍ଟପ୍ରୀତିର ଲକ୍ଷଣ କ'ଣ? ଇଷ୍ଟପ୍ରୀତିର ଗୋଟିଏ ଲକ୍ଷଣ ହେଲା ପରିବେଶର ଭଲ ପାଇଁ ଗୋଟିଏ ପାଗଳ ପ୍ରାୟ ଆଗ୍ରହ, ଆକୃତି। ସେହି ଆକୃତି ତା'ର ଶକ୍ତିକୁ ଆହୁରି ଉଛୁଳାଇ ତୋଳେ। ଆଉ ଏହି ଯେଉଁ ପରିବେଶର ସେବାରେ ଉଦାମ ହୋଇଉଠେ, ତା'ର ପ୍ରଧାନ ଉଦ୍ଦେଶ୍ୟ ଥାଏ ଇଷ୍ଟଙ୍କ ତୃପ୍ତି ଉତ୍ପାଦନ। ତେଣୁ ସେବାର ଅହଙ୍କାର ବା ଆତ୍ମପ୍ରତିଷ୍ଠାର ବୃଦ୍ଧି ତାଙ୍କୁ କମ୍ ହିଁ ଅଭିଭୂତ କରିପାରେ। ଏହାକୁ ହିଁ କହନ୍ତି ଯୋଗସ୍ଥ ହୋଇ କର୍ମ କରିବା। ଏହା ଭିତର ଦେଇ ହିଁ ଅର୍ଥ ପରମାର୍ଥର ସମନ୍ୱୟ ହୁଏ ଜୀବନରେ। ତା'ର ମାନେ, ଆପଣ ଯଦି ପ୍ରକୃତ ସେବାପରାୟଣ ହୁଅନ୍ତି, ଆପଣଙ୍କ ଦ୍ୱାରା ଯଦି ବହୁ ଲୋକ ବାସ୍ତବରେ ଉପକୃତ ହୁଅନ୍ତି, ତାହେଲେ ପ୍ରାକୃତିକ ନିୟମରେ ଆପଣଙ୍କର ଆର୍ଥିକ ସମସ୍ୟାର ସ୍ୱତଃ ହିଁ ସମାଧାନ ହେବାର କଥା। କାରଣ ଅର୍ଥ ଆସେ ସେବା ଓ ପ୍ରୟୋଜନ ପୂରଣର ଭିତର ଦେଇ। ପୁଣି ସେହି ସେବା ପଛରେ ଆତ୍ମସ୍ୱାର୍ଥ ଓ ଆତ୍ମପ୍ରତିଷ୍ଠାର ବୁଦ୍ଧି ନ ରହି ଯଦି ଇଷ୍ଟ ସ୍ୱାର୍ଥ, ଇଷ୍ଟ ପ୍ରତିଷ୍ଠାର ବୁଦ୍ଧି ହିଁ ପ୍ରବଳ ହୁଏ, ତେବେ ତା ଭିତର ଦେଇ ହିଁ ଆସେ ପରମାର୍ଥ, ଅର୍ଥାତ୍ ଇହ ଜୀବନର ସାର୍ଥକତା। ପ୍ରକୃତି ପରାମୃଷ୍ଟ ସ୍ୱାର୍ଥପର ସଂକୀର୍ଣ୍ଣ ଜୀବନ ଇଷ୍ଟ ସ୍ୱାର୍ଥକତାରେ ଭୂମାୟିତ ପରିବ୍ୟାପ୍ତି ଲାଭ କରେ। ଜୀବନ ସଫଳ ହୋଇଯାଏ। ଆଉ ସେଇ ତ ପରମାର୍ଥ। ଦୀକ୍ଷିତମାନଙ୍କୁ ପୋଷଣ ଦିଅ, ଗଢ଼ି ତୋଳ। ଆମମାନଙ୍କର ଦୀକ୍ଷା ଅନେକ ଦେବା ହେଉଛି, କିନ୍ତୁ ମଣିଷକୁ ଠିକ୍ ଠିକ୍ ପୋଷଣ ଦିଆଯାଉନାହିଁ। ପୋଷଣ ଦେଇପାରିଲେ ଏତେ ଗୁଡ଼ିଏ ଲୋକଙ୍କ ଭିତରୁ କେତେ ଗୁଡ଼ିଏ କର୍ମୀ ବାହାରି ଆସିବା ଅସମ୍ଭବ ନଥିଲା। ଦୀକ୍ଷିତ ପରିବାର ଗୁଡ଼ିକୁ ଖୁବ୍ ଭଲ କରି ଗଢ଼ି ତୋଳିବାକୁ ହୁଏ, ଯେପରି ପ୍ରତ୍ୟେକଟା ପରିବାର ଗୋଟେ ଗୋଟେ ଶିକ୍ଷାୟତନ ହୋଇ ଫୁଟି ଉଠେ, ଗଢ଼ି ତୋଳି ଜାଗି ଉଠେ। ପାରିବାରିକ ଶିକ୍ଷା ଭଳି ଏପରି ଶିକ୍ଷା ଆଉ ହୁଏ ନା। ଆଉ ସେହି ଶିକ୍ଷାର ପ୍ରଭାବ ହିଁ ସବୁଠାରୁ ସ୍ଥାୟୀ ହୁଏ। ତା ମଣିଷର ଜୀବନ ମଧ୍ୟରେ ପ୍ରବେଶ କରିଯାଏ। ତେଣୁ ଇଷ୍ଟ ପ୍ରାଣତା, ନିଷ୍ଠା, ସେବା, ସହାନୁଭୂତି, ସତତା, ସଦାଚାର, ଅନୁସନ୍ଧିତ୍ସା, ନ୍ୟାୟପରତା, ସଂଯମ, ସନ୍ତୋଷ, ନିୟମାନୁବର୍ତ୍ତିତା, ଶ୍ରମପରାୟଣତା, ତ୍ୟାଗ, ତିତିକ୍ଷା, ଦୟା, କ୍ଷମା, ସତ୍ସାହସ, ଚାରିତ୍ରିକ ଦୃଢ଼ତା, ଇଚ୍ଛାଶକ୍ତି, ଅର୍ଜନ ପଟୁତା, ଶ୍ରଦ୍ଧାଭକ୍ତି, ସଦଭ୍ୟାସ, ଲୋକପାଳି ଆଗ୍ରହ, ଉତ୍ସାହ, ଉଦ୍ୟମ, ପ୍ରଫୁଲ୍ଲତା, ପବିତ୍ରତା, କ୍ରମାଗତି କର୍ତ୍ତବ୍ୟ ଜ୍ଞାନ, ଦାୟିତ୍ୱଶୀଳତା, କଥାରେ କାମରେ ମେଳ, ପ୍ରୀତିପ୍ରଦ ବ୍ୟବହାର, ଭାବିବା ଓ କରିବାର ସମନ୍ୱୟ, କୃଷ୍ଟି ଝୁଙ୍କା ଚଳନ, ଅସତ ନିରୋଧୀ ପରାକ୍ରମ, ଭଦ୍ରତା, ନମ୍ରତା, ବିନୟ, ଗୋଟିଏ କଥାରେ ଯାବତୀୟ ସଦ୍ଗୁଣର ଚର୍ଚ୍ଚା ଯେପରି ପରିବାର ପରିବାରରେ ପ୍ରଚୁର ଭାବେ ହୋଇଥାଏ, ତା'ର ବ୍ୟବସ୍ଥା କରିବା ଦରକାର। ବିବାହରେ ଯଦି ଗୋଳମାଳ ନ ହୁଏ ଆଉ ଏହି ପାରିବାରିକ ଚଳନ ଯଦି ପରିଶୁଦ୍ଧ କରି ତୋଳାଯାଏ, ତାହେଲେ ଦେଖିବେ ଭଲ ଭଲ ସତ୍ସଙ୍ଗୀ ପରିବାର ଗୁଡ଼ିକରୁ କେତେ ସୁନାର ମଣିଷ ବାହାରି ଆସିବେ। ଆଉ ଯେଉଁ ଗୁଣ ଗୁଡ଼ିକର ଉଦ୍ବୋଧନ ଆପଣମାନେ କରିବାକୁ ଚାହାନ୍ତି, ସେଗୁଡ଼ିକୁ ଆୟତ୍ତ କରିବାକୁ ହେବ ଆପଣମାନଙ୍କୁ। ଋତ୍ୱିକ୍ମାନଙ୍କ ଚରିତ୍ରରେ ଏହିସବୁ ଗୁଣ ଯଦି ମୂର୍ତ୍ତ ହୋଇଉଠେ, ସେମାନେ ଯଦି ନଛୋଡ଼ବନ୍ଧା ହୋଇ ଏଗୁଡ଼ିକର ଅନୁଶୀଳନ କରି ଚାଲନ୍ତି, ତେବେ ସେମାନଙ୍କୁ ଦେଖି ଦେଖି ମଣିଷ ଅନେକ ଶିଖିଯିବେ। ଅବଶ୍ୟ ଯେଉଁମାନଙ୍କର ଶିଖିବାର ଯୋଗ୍ୟତା ଅଛି। ତେଣୁ ସତ୍ ସଂସ୍କାର ସମ୍ପନ୍ନ ପରିବାର ଗୁଡ଼ିକ ଭିତରେ ବିଶେଷ ଭାବେ ପ୍ରବେଶ କରିବାକୁ ହୁଏ। ଉନ୍ନତ ସ୍ତର ମଧ୍ୟରେ ଯାଜନ କରିବାକୁ ଅଭ୍ୟସ୍ତ ନହେଲେ ନିଜର ବି କଲ୍ୟାଣ ହୁଏ ନା। ପ୍ରତ୍ୟେକଟି କର୍ମୀଙ୍କ ଚରିତ୍ର ଯେପରି ସତ୍ ବିଭୂଷିତ ହୋଇଉଠେ, ସେହି ଦିଗରେ ଭ୍ରମର ହୋଇ ଲାଗନ୍ତୁ। ଚରିତ୍ର ଭଳି, ଜୀବନ ଭଳି ଏତେ ବଡ଼ ଯାଜକ ଆଉ ହୁଏ ନା। ସେହି ଲେଖାପଢ଼ା, କେହି ଲେଖାପଢ଼ା ଯଦି ଟିକେ କମ୍ ବି ଜାଣେ, ସେଥିରେ ବି ଅଟକେ ନାହିଁ। ଦରକାର ସୁସଙ୍ଗ, ସୁଗଠିତ ଚରିତ୍ର ଓ ବୁଦ୍ଧିମତ୍ତା। ଲେଖାପଢ଼ା ଯେତେ ଟିକେ ଦରକାର, ତା ବି ସେମାନେ ସହଜରେ ହିଁ ଆୟତ୍ତ କରି ନେଇପାରନ୍ତି। ଯେଉଁମାନଙ୍କୁ ହାତରେ ପାଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ବି ଛାଡ଼ିବେନି। କ୍ରମାଗତ ତତେଇ ରଖିବେ, ଥଣ୍ଡା ମାରିଯିବାକୁ ଦେବେନି କାହାକୁ। କେଉଁ ଶାମୁକା ମଧ୍ୟରେ ମୁକ୍ତା ଲୁଚି ରହିଛି, ତାହା କ'ଣ କରି କହି ହୁଏ? ପୁଣି ଆପଣମାନଙ୍କୁ ଆଗାମୀ ଦିନରେ ସେଇ ପରମ ପ୍ରେମମୟ ପରମ ଦୟାଲଙ୍କର କିଛି କଥାକୁ ତୋଳି ଧରିବୁ। ଆଗାମୀ ଦିନରେ ରହୁଛୁ। ଜୟ ଗୁରୁ।